କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ପଞ୍ଚାୟତର ନୂଆସାହିରେ ବସବାସ କରନ୍ତି ଜଗବନ୍ଧୁ ସେଠୀଙ୍କ ପରିବାର। ପରିବାର କହିଲେ ବୃଦ୍ଧା ମା, ସ୍ତ୍ରୀ ଏବଂ ଚାରି ପିଲା। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ ଜଗବନ୍ଧୁଙ୍କ ପାଖରେ। ପଲିଥିନ ତଳେ ବିତୁଛି ଜୀବନ। ଆମ୍ବ ଗଛ ମୂଳେ ପରିବାର ପାଇଁ ହୁଏ ରୋଷେଇ। ଜଗବନ୍ଧୁ ଦିନ ମଜୁରିଆ ଭାବେ କାମ କରି ଯାହା କିଛି ରୋଜଗାର କରନ୍ତି ସେଥିରେ ଚଳେ ସାତ ପ୍ରାଣୀ କୁଟୁମ୍ବ। ଓଳିଏ ଖାଇଲେ ଓଳିଏ ଉପବାସ। ଯେଉଁଠି କାମକୁ ନ ଗଲେ ପରିବାର ଉପବାସ ରୁହେ ସେଠି ଘର କଥା ବା ପଚାରୁଛି କିଏ। ମୋର ତ ଘର ଖଣ୍ଡେ ବାପା ନାହିଁ, ମୋର ଖାଇବା ପିଇବାକୁ ନାହିଁ। ମୁଁ ଲୋକଉଣୀ ଆଇଲେ କେଉଁଠୁ ଖାଇବି, କେଉଁଠୁ ମୁଁ ଭିକ ମୁଠା ମାଗିକି ଆଇଲେ ଖାଇବି। ମୋର ସହଜ ବାସ ଟିକେ ନାହିଁ। ହଁ, ସମସ୍ତଙ୍କୁ ଜଣେଇଛୁ, ସମସ୍ତେ କେହି ଶୁଣୁନା। ଏଇ ଗଛ ମୂଳ କରିକି ଖାଉଛୁ, ଏମିତି ଉଠା ଚୁଲି କରିକି କେଉଁଠୁ ନେଇକି ଟେକିକି କରିକି ଖାଉଛୁ, ଆଉ କ'ଣ କରିବି। ମୁଁ ବଞ୍ଚିବି କେମିତି? ମୁଁ ଆଉ ଘର ଖଣ୍ଡେ ହେଲେ ମୋ ଛୁଆ ବଞ୍ଚିବେ, ମୁଁ ବଞ୍ଚିବି। ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଜଗବନ୍ଧୁ। ହେଲେ କାହା କାନରେ ପଡ଼ୁନି ତାଙ୍କ ଗୁହାରି। ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ସେ ବି ହତାଶିଲେଣି। କେହି ବି ଶୁଣୁନାହାନ୍ତି ଜଗବନ୍ଧୁଙ୍କ ପରିବାରର ଦୁଃଖ। ସାତ ପ୍ରାଣୀ କୁଟୁମ୍ବକୁ ନେଇ ଭଙ୍ଗା କୁଡ଼ିଆ ପଲିଥିନ ତଳେ ବିତୁଛି ଜଗବନ୍ଧୁଙ୍କ ପରିବାରର ଜୀବନ। ଛଳ ଛଳ ଆଖିରେ ଘର ଖଣ୍ଡି ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଜଗବନ୍ଧୁଙ୍କ ମା। ଆଜ୍ଞା, ମୋର ଘର ଦ୍ୱାର ନାହିଁ, ଦୂରେ ବି ଚାରି ଚାରିଟା ପିଲା ଭଙ୍ଗା କୁରିଆରେ ପଡ଼ିଛି, ଜରି ଖଣ୍ଡେ ବି ମିଳିଲାନି। ତାପରେ ଦୂରେ ଆଜ୍ଞା ମୋର ସରପଞ୍ଚକୁ, MLAକୁ ସମସ୍ତିକି କହିଲା ପରେ ବି କେହି ମୋର ଶୁଣିଲେନି। ସେ ପର୍ଯ୍ୟନ୍ତ ରାଜାସ୍ୱାମୀ ପର୍ଯ୍ୟନ୍ତ ବି ଗଲି, ବ୍ଲକକୁ ବି ବହୁତ ଥର ଯାଇଛି, ତା ବି ଆପଣ କେହି ବୁଝିଲେନି। ଲାଷ୍ଟକୁ ମୁଁ ପୁରା ରହିଲି ନିରବ ହୋଇକି। ଆଉ କ'ଣ, ଆପଣ ସରକାରଙ୍କୁ ମୁଁ ଜଣାଉଛି ଯେ ମୋର ଏତିକି ଅନୁରୋଧ, ମୋ ପାଇଁ ଖଣ୍ଡେ ଘର ଖଣ୍ଡେ ଆପଣ ଦୟା କରିକି କରନ୍ତୁ। କ'ଣ ଆଜ୍ଞା, ମୋ ଜମିବାଡ଼ି କିଛି ନାହିଁ, ଘରଦ୍ୱାର ନାହିଁ, ଭାରି ଅସୁବିଧାରେ ଚଳୁଛି। ଆପଣ ଦେଖୁଛନ୍ତି ଏଇ ଚୁଲି, ଚାରି ପାଞ୍ଚଟା ଛୁଆ, ଟିକି ଟିକି ଛୁଆ, ଭାରି ଅସୁବିଧା ହେଉଛି, ଚଳୁଛି। ଘର ଟିକେ ଆଜ୍ଞା ତାକୁ ମିଳୁନି, କୌଣସି ସରକାରୀ ସାହାଯ୍ୟ ମିଳିବାର ନାହିଁ। ଏ ବାବୁମାନେ ଆସୁଛନ୍ତି, ଯେତେ ଯାହା କହିଲେ ହଁ ହଁ ମାରୁଛନ୍ତି, କେହି ଆକ୍ସନ୍ ନେଉନାହାନ୍ତି। ଜଗବନ୍ଧୁଙ୍କ ପରିବାରକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣରେ ଦାବି ହୋଇଛି। ଆବାସ କରୁଛି ଉପହାସ, ଯାହାକି ହେଭିୱେଟ୍ ବିଧାୟକ ରଣେନ୍ଦ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେବେ ପାଉଛନ୍ତି ଉକ୍ତ ପରିବାର ନ୍ୟାୟ। ଆଠଗଡ଼ରୁ ସୁଶାନ୍ତ ସାହୁ, ଦର୍ଗସ୍ ଡଟ୍ ଇନ୍।